ତେବେ ଏନେଇ କ'ଣ କହୁଛନ୍ତି ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ଆସନ୍ତୁ ଶୁଣିବା। ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ସେ ପ୍ରତିଦ୍ୱନ୍ଦ୍ୱୀ ଭାବେ ସ୍ୱୀକାର କରିଛନ୍ତି। ଦ୍ୱିତୀୟ କଥା ହେଉଛି ଏ ବର୍ଷର ସବୁଠୁ ହାସ୍ୟାସ୍ପଦ କଥା ହେଉଛି ସେ କହୁଛନ୍ତି ସେ କମ୍ଫର୍ଟେବଲ ଭିକ୍ଟ୍ରି ଜିତିକି ଆସିବେ। ଯେଉଁ ଦିନଠାରୁ ବିଜେପୁରର ଆସନ ଖାଲି ହୋଇଛି ସେଦିନଠାରୁ ତାଙ୍କ ବିବ୍ରତ ହେବା ଘଟଣା, ଘନ ଘନ ମିଟିଂ କରିବା କଥା, ନିଜ ଲୋକଙ୍କୁ ବାରମ୍ବାର ବୁଝେଇବା କଥା, ବରଗଡ଼ର ଜିଲ୍ଲାପାଳକୁ ନିର୍ବାଚନର ଦାୟିତ୍ୱ ଦେବାର କଥା, ଏ କଥା କ'ଣ ପ୍ରମାଣିତ କରୁଛି? ଏ କଥା ପ୍ରମାଣିତ କରୁଛି ଯେ ଆଜିକା ତାରିଖରେ ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳ ଅଛି ଏବଂ ତା ମନରେ ଛନକା ପଶିଯାଇଛି ଏବଂ ସେ ଛନକାକୁ ସାଧାରଣ ଲୋକଙ୍କ ଠାରୁ ଅଲଗା କରିବା ପାଇଁ ଏଭଳିଆ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି।